Hi guys, welcome to my YouTube channel. ଚାଲନ୍ତୁ, ଆଜି ବନାଇବା ବନ୍ଧାକୋବି ଘାଣ୍ଟ। ବନ୍ଧାକୋବି ଘାଣ୍ଟ ବନାଇବା ପାଇଁ ମୁଁ ଏଠି ବନ୍ଧାକୋବି, ଆଳୁ, ସାରୁ, କଖାରୁ, ବାଇଗଣ, ଦେଶୀ ଆଳୁ, ଗ୍ରୀନ୍ ମଟର ନେଇଛି। ଏଠି ମୁଁ କାଟିକି ରଖିଛି ପିଆଜ, ଟମାଟୋ, ଅଦା ରସୁଣ ଛେଚିକି ନେଇଛି, କଞ୍ଚା ଲଙ୍କା, ତେଜପତ୍ର। ଚାଲନ୍ତୁ ବନାଇବା। ଏଇଠି ଗୋଟେ କଡ଼େଇ ନେଇଛି। କଡ଼େଇଟି ଗରମ ହେଇଗଲାଣି। ସେଥିରେ କିଛି ତେଲକୁ ଦେବି। ତେଲଟି ଗରମ ହେଇଗଲାଣି। ଏବେ ତେଜପତ୍ରକୁ ଦେବା, ପଞ୍ଚ ଫୁଟଣକୁ ଦେବା। କାଟି ରଖିଥିବା ପିଆଜକୁ ଦେଇ ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଏଇଠି ମୁଁ ଗୋଟା ମସଲା ପକାଇବାକୁ ଭୁଲି ଯାଇଥିଲି, ଏବେ ପକାଇ ନେବା। କଞ୍ଚା ଲଙ୍କାକୁ ପକାଇ ନେବା। ପିଆଜ ଭାଜି ହେଇଗଲାଣି। ଏବେ ଛେଚିକି ରଖିଥିବା ଅଦା ରସୁଣକୁ ଦେବା। ଏବେ କାଟିକି ରଖିଥିବା ଟମାଟୋକୁ ଦେଇ ଭଲ ଭାବରେ କଷି ନେବା। ଏବେ ଏଥିରେ ଗୁଣ୍ଡ ମସଲାକୁ ଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇ ତେଲ ବାହାରିବା ଯାଏଁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଭଲ ଭାବରେ ମସଲାଟି କଷି ହେଇଗଲାଣି। ଏବେ କଞ୍ଚା ପରିବାକୁ ଦେଇଦେବା। ଏବେ ପରିବାକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ପରିବା ଏବେ ସିଝିବା ପାଇଁ ୟାକୁ ଏବେ କଭର୍ କରିନେବା। ଦେଖନ୍ତୁ, ପରିବା ଏବେ ଅଧା ସିଝି ଆସିଲାଣି। ଏବେ ବନ୍ଧାକୋବି ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇଛି। ଏବେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମ ତରକାରୀ ହେଇଯାଇଛି। ଏଥିରେ ଏବେ ଧନିଆ ପତ୍ର, ମେଥି ପତ୍ର, ଗରମ ମସଲା ଦେଇକି ଭଲ ଭାବରେ ମିଶାଇ ନେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.